ଗରମ ଦିନ ଆସିଲା ମାନେ ଆଉ ଲସି ଦୋକାନ ମାନଙ୍କର ପାୱାର କହିଲେ ନ ସରେ। ତାପରେ ଆମେ ହେଲା ଆଇସ୍ ଆଣିକି ସେଥିରେ ଚିନି ଆଉ ଦହି ତାକୁ ଆଉ ଗୋଟେ ଅମୁଲ ପାଉଡ଼ର ଆଣିକି ପକାଇଦେଲୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ କାଢ଼ିଦେଲୁ ସବୁ ଗ୍ଲାସ୍କୁ କାଢ଼ି ସାରିଲା ପରେ ସେଥିରେ ବର୍ଣ୍ଣଭିଟା, ନଡ଼ିଆ କୋରା, କିସମିସ୍, ଚେରି ଆଉ କାଜୁ ତାକୁ ଗୋଟେ ଥାଳିରେ ଭଲ ଭାବେ ପୁରା ସଜେଇ ଦେଲୁ। ସଜେଇ ଦେଇ ସାରିଲା ପରେ ଆଗେ ସବୁ ଛୁଆମାନଙ୍କୁ ଆଉ ମୋ ବାଆକୁ ଆମେ ଖାଇତେ ଦେଇଦେଲି। ଛୁଆମାନେ ବି ଖାଇକି ବହୁତ ହି ଭଲ କମ୍ପ୍ଲିମେଣ୍ଟ ଦେଉଥିଲେ ଟେଷ୍ଟି ହେଇଛି ବୋଲି। ସେମାନେ ଛୁଆମାନେ ଖାଇସାରିଲା ପରେ ତାପରେ ମୋ ମାଆ, ମୋ ଦେଇ, ମୁଁ ଆମେ 3 ଜଣ ଖାଇଲୁ। ସତରେ ମୋତେ ବି ବହୁତ ହି ଟେଷ୍ଟ ଲାଗିଲା। ମାନେ ପୁରା ଦୋକାନରେ ଯେମିତି କରାଯାଏ ଆମେ ବି ସେମିତି ହିଁ ତିଆରି କରି ଖାଇଥିଲୁ। ସେମାନେ ଖାଇସାରିଲା ପରେ ତାପରେ ଆଉ ଟିକେ ଅଧିକା ଥିଲା, ମୋ ଦେଇର ମୋର ଟିକେ ଅଧା ଅଧା କରିକି ପିଇଦେଲୁ। ଯେହେତୁ 2 ଭଉଣୀ ଆମେ, ସେଥିପାଇଁ ସେ ଯାହା ଖାଏ ମୋତେ ସବୁବେଳେ ଦିଏ। ତାପରେ ଇଏ ହେଉଛି ମୋ ଆଈ, ମାନେ ମୋ ବାଆ ତାଙ୍କ ମାଇଁ, ଇଏ ସବୁବେଳେ ଆମ ଘରେ ରୁହେ। ଇଏ ନ ଆସିଲେ ବି ଆମକୁ ଭଲ ଲାଗେନି, ଆମେ ୟାକୁ ଡାକି ଆଣେ। ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣିବେ ଘରେ ଆପଣ କେମିଲେଣି କି ନାହାନ୍ତି, ଆଉ ଯଦି ବା କରିଛନ୍ତି କେମିତି କରୁଛନ୍ତି। ରହିଲି, ଜୟ ଜଗନ୍ନାଥ। ଗରମ ଦିନ ଆସିଲା ମାନେ ଆଉ ଲସି ଦୋକାନ ମାନଙ୍କର ପାୱାର କହିଲେ ନ ସରେ। ତାପରେ ଆମେ ହେଲା ଆଇସ୍ ଆଣିକି ସେଥିରେ ଚିନି ଆଉ ଦହି ତାକୁ ଆଉ ଗୋଟେ ଅମୁଲ ପାଉଡ଼ର ଆଣିକି ପକାଇଦେଲୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ କାଢ଼ିଦେଲୁ ସବୁ ଗ୍ଲାସ୍କୁ କାଢ଼ି ସାରିଲା ପରେ ସେଥିରେ ବର୍ଣ୍ଣଭିଟା, ନଡ଼ିଆ କୋରା, କିସମିସ୍, ଚେରି ଆଉ କାଜୁ ତାକୁ ଗୋଟେ ଥାଳିରେ ଭଲ ଭାବେ ପୁରା ସଜେଇ ଦେଲୁ। ସଜେଇ ଦେଇ ସାରିଲା ପରେ ଆଗେ ସବୁ ଛୁଆମାନଙ୍କୁ ଆଉ ମୋ ବାଆକୁ ଆମେ ଖାଇତେ ଦେଇଦେଲି। ଛୁଆମାନେ ବି ଖାଇକି ବହୁତ ହି ଭଲ କମ୍ପ୍ଲିମେଣ୍ଟ ଦେଉଥିଲେ ଟେଷ୍ଟି ହେଇଛି ବୋଲି। ଛୁଆମାନେ ଖାଇସାରିଲା ପରେ ତାପରେ ମୋ ମାଆ, ମୋ ଦେଇ, ମୁଁ ଆମେ 3 ଜଣ ଖାଇଲୁ। ସତରେ ମୋତେ ବି ବହୁତ ହି ଟେଷ୍ଟ ଲାଗିଲା। ମାନେ ପୁରା ଦୋକାନରେ ଯେମିତି କରାଯାଏ ଆମେ ବି ସେମିତି ହିଁ ତିଆରି କରି ଖାଇଥିଲୁ। ସେମାନେ ଖାଇସାରିଲା ପରେ ତାପରେ ଆଉ ଟିକେ ଅଧିକା ଥିଲା, ମୋ ଦେଇର ମୋର ଟିକେ ଅଧା ଅଧା କରିକି ପିଇଦେଲୁ। ଯେହେତୁ 2 ଭଉଣୀ ଆମେ, ସେଥିପାଇଁ ସେ ଯାହା ଖାଏ ମୋତେ ସବୁବେଳେ ଦିଏ। ତାପରେ ଇଏ ହେଉଛି ମୋ ଆଈ, ମାନେ ମୋ ବାଆ ତାଙ୍କ ମାଇଁ, ଇଏ ସବୁବେଳେ ଆମ ଘରେ ରୁହେ। ଇଏ ନ ଆସିଲେ ବି ଆମକୁ ଭଲ ଲାଗେନି, ଆମେ ୟାକୁ ଡାକି ଆଣେ। ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣିବେ ଘରେ ଆପଣ କେମିଲେଣି କି ନାହାନ୍ତି, ଆଉ ଯଦି ବା କରିଛନ୍ତି କେମିତି କରୁଛନ୍ତି। ରହିଲି, ଜୟ ଜଗନ୍ନାଥ।